ଆଜ୍ଞା ନମସ୍କାର, ମୁଇଁ ପ୍ରମୋଦ ଅଗ୍ରୱାଲ ବରଗଡ଼ରୁ। ଏଇଟା ଗୋଟେ କ୍ୟାମ୍ପ ଯେନ୍ ଆମେ କରୁଛୁ ଏଇନା, ଏଇଟା ମାରୱାଡ଼ି ଯୁବମଞ୍ଚ ଭଟଲି ଶାଖାର ପୁରା ସହଯୋଗ ଅଛେ। ଏଠି ଆମର ପ୍ରେସିଡେଣ୍ଟ କହ୍ନୈୟା ଅଗ୍ରୱାଲ, ସେକ୍ରେଟାରୀ ଅନିଲ ଅଗ୍ରୱାଲ ଆଉ ପ୍ରୋଜେକ୍ଟ ଚେୟାରମ୍ୟାନ୍ ସଞ୍ଜୟ ଅଗ୍ରୱାଲ ସମସ୍ତେ ମିଶିକି ଏଇଟା କରୁଛୁ। ଏଇଟା ଯୁବମଞ୍ଚ ଆଉ ମୋର ଗୋଟେ ଚାରିଟେବଲ୍ ଟ୍ରଷ୍ଟ ଅଛେ, ହେମଚନ୍ଦ ପ୍ରମୋଦ କୁମାର ଚାରିଟେବଲ୍ ଟ୍ରଷ୍ଟ ବରଗଡ଼ରେ। ସମସ୍ତେ ଜାଣିଛନ୍ ଭଟଲିରେ ଆମର କ୍ଷମା ମୁନ୍ସି ବେଲେ ସମସ୍ତେ ପରିଚୟ ଅଛେ ମୋର ସମସ୍ତଙ୍କ ସାଙ୍ଗେ। ତ ଏଇଟା ଗୋଟେ ଭଲ ଭାବନାରେ ଗୋଟେ ଏଇଟା ଭଲ ହିସାବରେ ଗୋଟେ କ୍ୟାମ୍ପଟେ କରୁଛୁ। ଏଇଟା ବରଗଡ଼ରେ ହେଇଥିଲା, ମୁଇଁ ରୋଟରୀ ସେଣ୍ଟ୍ରାଲର ନେକ୍ସଟ ପ୍ରେସିଡେଣ୍ଟ ଅଛେ। ତ ଆମେ ଯେନ୍ କ୍ୟାମ୍ପ ସେନ କଲୁ, ଏଇଟା ବହୁତ ଲୋକଙ୍କ ବହୁତ ଆପ୍ରିସିଏସନ୍ ହେଲା। ମାନେ ଲୋକମାନେ ଯେନ୍ ବହୁତ ବର୍ଷରୁ ଫିଜିଓ କରାଉଥିଲେ, ଟ୍ରିଟମେଣ୍ଟ କରୁଥିଲେ, ତାଙ୍କର ବେନିଫିଟ୍ ନାଇଁ ହେଉଥାଇ, କିନ୍ତୁ ଆସିକିରି ସେମାନେ ଗୋଟେ ଗୋଟେ ସିଟିଂରେ ଯୋଡ଼େ ସିଟିଂରେ ଏଇଟା 4 ଦିନ ଚାଲିବା, 4 ଦିନ ଭିତରେ ବହୁତ ଲୋକ ଠିକ୍ ହେଇକିରି ଯାଇଛନ୍ ସେଠି। ବୋଲେ ଆମର ସେଇ ଭାବନାରେ ଆମେ ଇନ କରିଛୁ, ଏଇଟା ଆମେ କେନ୍ତା ଲୋକମାନେ ସେବା କରିପାରମା। ଆଉ ଏଇଟା ଗୋଟେ ଭଲ ଜିନିଷ ଅଛେ ମୋର ଟ୍ରଷ୍ଟ, ଏଇଟା ଫାର୍ଷ୍ଟ ଆମେ ଗୋଟେ କ୍ୟାମ୍ପଟେ ଏଇଟା କଲୁ। ଆଉ ଏଇଟା ମୋର ଭାଗ୍ୟର କଥା ଅଛେ ଯେ ଆମେ ଶ୍ୟାମ ମନ୍ଦିର ଭଟଲିରେ ଏଇଟା ମାନେ ସୁଯୋଗ ପାଇଲୁ କରବାର୍ ଲାଗି। ଆଉ ଏଥିରେ ଆମର ଯେନ୍ ମାରୱାଡ଼ି ଯୁବମଞ୍ଚର ଯେନ୍ ଟିମ୍ ଅଛେ, ବହୁତ ପଜିଟିଭ ଟିମ୍ ଅଛେ, ବହୁତ ବଢ଼ିଆ ହିସାବରେ ସେମାନେ ସପୋର୍ଟ କଲେ ଆଉ ବହୁତ ସୁନ୍ଦର ହିସାବରେ ଏଇଟା ଚାଲିଛି। ଆଉ ମୋର ସମସ୍ତଙ୍କ ସାଙ୍ଗେ ଗୋଟେ ଦରଖାସ୍ତ ଅଛେ, ଯେ ବି ଆମର ଯାହାକି ବି ଟିକେ ତକଲିଫ ଅଛେ ଆମର ଏରିଆରେ, ଭଟଲି ଏରିଆରେ ଆଖପାଖ ଗାଁରେ ଯିଏ ବି ଅଛନ୍, କିନ୍ତୁ ଆସୁନ୍, ତାର ବେନିଫିଟ୍ ନେଉନ୍। ଆଉ କଷ୍ଟମର ମାନଙ୍କର ବି ଆପଣ ମାନେ କ୍ଲାଏଣ୍ଟ ମାନଙ୍କର ବି ରିଭ୍ୟୁ ନେଉନ୍ ଏନ, ସେମାନେ ବହୁତ ଭଲ ଲାଗୁଛି। ମୁଁ ମମତା ଅଗ୍ରୱାଲ, ମୁଁ ଭଟଲି ସେ ଆଇ ହୁଁ ଔର ମେରା ହାତ ମେ ଝୁନଝୁନି କା ପ୍ରୋବ୍ଲେମ ଥା, ସୋ ଅଭି କୁଛ ଠିକ ଲଗ ରହା ହୈ। ପହିଲେ କୈସେ ଥା, ଅଭି କୈସେ ହୈ? କୁଛ ଠିକ ହୈ, ପହିଲେ ସେ ବେହତର ହୈ। ହାଁ, ଅଚ୍ଛା ଲଗ ରହା ହୈ। ଆଜ ପହିଲା ଦିନ, ପହିଲା ଦିନ ହୈ ଜୋ ଅଚ୍ଛା ଲଗ ରହା ହୈ। ଲୋ ଜୋ ଆଏ ହୈ ଓ ଟ୍ରିଟମେଣ୍ଟ ନହୀଂ, ଅଚ୍ଛା ଟ୍ରିଟମେଣ୍ଟ କର ରହା ହୈ, ବହୁତ ଅଚ୍ଛା କର ରହା ହୈ। ଧନ୍ୟବାଦ। ହ୍ୟାଲୋ, ମୈଁ ସବିତା ଅଗ୍ରୱାଲ ଭଟଲି ସେ ବୋଲ ରହୀ ହୁଁ। ମେରେ କମର ମେ ପେନ୍ ହୈ, ଇସିଲିଏ ମୈଁ ୟହାଁ ଆଇ ହୁଁ ଔର ମେରା ଅଚ୍ଛା ଟ୍ରିଟମେଣ୍ଟ ହୋ ରହା ହୈ। क्या अभी थोड़ा आराम लग रहा है?